ଦେଖୁଛନ୍ତି ତ କେମିତି ସ୍କୁଲ ଭିତରେ ପେଟେ ମଦ ପିଇ ମାତାଲ ଅବସ୍ଥାରେ ପଡ଼ିଛନ୍ତି ସାର୍। ନିଶାରେ ସେ ଏତେ ଭୋଳ ଯେ କେଉଁଟା ସ୍କୁଲ କେଉଁଟା ପଡ଼ିଆ ଜାଣିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ସେଇଥିଲାଗି ତ ସ୍କୁଲ ୟୁନିଫର୍ମ ପିନ୍ଧିବା ପରେ ବି ମଦ ପିଇ ଦେଇ ଆସିଲେ। ସ୍କୁଲ ହତା ଭିତରେ ବେହୋସ ହୋଇ ପଡ଼ିଲେ ଆଉ ସାର୍ଙ୍କ ଅବସ୍ଥା ଦେଖି ପିଲା ବି ଆଶ୍ଚର୍ଯ୍ୟ। କେମିତି ପଢ଼ିବେ କିଏ ପଢ଼ାଇବେ ସେଇ ଚିନ୍ତାରେ ଏବେ ଅଭିଭାବକ ଓ ଛାତ୍ରଛାତ୍ରୀ। ଦେଖନ୍ତୁ ଏ ଦୃଶ୍ୟକୁ, ସ୍କୁଲ ଖୋଲିବେ କ'ଣ, ବର ମଦ ପିଇ ପଡ଼ିଆରେ ଶୋଇଲେ ପ୍ରଧାନ ଶିକ୍ଷକ। ଆଉ ପାଠ ପଢ଼ିବାକୁ ଯେବେ ସ୍କୁଲକୁ ଛାତ୍ରଛାତ୍ରୀ ଆସିଲେ ସେବେ ପ୍ରଧାନ ଶିକ୍ଷକ ନିଶାସକ୍ତ ହୋଇ ତଳେ ଗଡ଼ୁଥିବାର ଦେଖିଲେ। ସ୍ଥିତି ଏମିତି ହେଲା ଯେ ପିଲାମାନେ ସାର୍ଙ୍କୁ ଯେତେ ଉଠାଇବାକୁ ଚେଷ୍ଟା କଲେ ବି ସାର୍ ଉଠିଲେନି, ତେଣୁ ଘର ଲୋକଙ୍କୁ ଡାକିବାକୁ ବାଧ୍ୟ ହେଲେ ଏଇ କୁନି କୁନି ପିଲା। ଆଉ ଅଭିଭାବକ ସ୍କୁଲରେ ପହଞ୍ଚିବା ପରେ ସାର୍ଙ୍କୁ ଏମିତି ମାତାଳ ଅବସ୍ଥାରେ ଦେଖି ବିରକ୍ତି ହେବା ସହିତ ପାଣି ଛିଟି ହୋସ୍କୁ ଆଣିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେନ୍ଦୁଝର ହରିଚନ୍ଦନପୁର ବଡ଼ପଳାସପାଳ ପଞ୍ଚାୟତ ଗରହଟ ପାହାଡ଼ରୁ ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ମୁଣ୍ଡା ସ୍କୁଲରେ ଅଚେତ ହୋଇ ପଡ଼ିଥିବା ଛାତ୍ରଛାତ୍ରୀ ଦେଖିବା ପରେ ଗାଁ ଲୋକଙ୍କୁ ଜଣାଇଥିଲେ। କିଛି ଅଭିଭାବକ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ହୋସ୍କୁ ଆଣିବାକୁ ଚେଷ୍ଟା କରିବା ସହିତ ଏମିତି ମାତାଳ ଅବସ୍ଥାରେ ସ୍କୁଲ ନ ଆସିବାକୁ ତାଗିଦ ବି କରିଥିଲେ। ହେଲେ ଜଣେ ଶିକ୍ଷକ ଏମିତି ମଦ ପିଇ ସ୍କୁଲ ଆସିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାପସନ୍ଦ କରାଗଲା। ସେପଟେ ପୁରା ଘଟଣାରେ ହରିଚନ୍ଦନପୁର ବ୍ଲକ ଶିକ୍ଷାଧିକାରୀ ଚିନ୍ମୟ କୁମାର ରାଉତ କହିଛନ୍ତି ଘଟଣା ସମ୍ପର୍କରେ ବିଭାଗ ଅବଗତ ହେଲା ପରେ ସିଆର୍ସିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍ ମୁଁ ଖବର ପାଇଛି, ପଠାଇଥିଲେ ସିଆର୍ସିଙ୍କୁ ଗୋଟେ ଇନକ୍ୱାରି କରିବାକୁ, ସେମାନେ ଦେଲେ ଇନକ୍ୱାରି ରିପୋର୍ଟ, ତାପରେ ଯାହା ଦେଖିବା ଆଉ ଯାହା ଆକ୍ସନ ନିଆଯିବ। ତେଲକୋରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।